ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my cooking channel Village Mother Recipe. ମାତ୍ର 10 ଟଙ୍କା ଖର୍ଚ୍ଚ କରି ଆପଣ ବହୁତ ସାରା ପାମ୍ପଡ଼ ମୋ ଭଳି ବନାଇ ପାରିବେ। ଆଉ ପାମ୍ପଡ଼ର ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ପାମ୍ପଡ଼ଟି କେତେ କୁଡ଼ୁମୁଡ଼ିଆ ହେଇଛି। ଆଉ ଏ ପାମ୍ପଡ଼ର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆପଣ ମଧ୍ୟ ଏ ପାମ୍ପଡ଼କୁ ବ୍ରତ ଉପବାସରେ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀକୁ ଆରମ୍ଭ କରିବା। ତ ମୁଁ ଏଠି ଗୋଟେ କପ୍ ପାଖାପାଖି ଶାଗୁ ନେଇଛି। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଶାଗୁର ପରିମାଣ ବେଶୀ ନହେଲେ କମ୍ କରିପାରିବେ। ଏପଟେ ମୁଁ ଗ୍ୟାସ୍ରେ ପାଣି ଫୁଟିବାକୁ ବସି ଦେଇଥିଲି। ସେଇ ଗରମ ପାଣିରେ ଶାଗୁ ସବୁକୁ ଦେଇଦେଲି। କିଛି ସମୟ ପର୍ଯ୍ୟନ୍ତ ଶାଗୁକୁ ଏମିତି ଭଲ ଭାବେ ଗୋଳେଇ ଚାଲିବେ। ଯେତେବେଳେ ଯାଏ ଶାଗୁଟି ଭଲ ଭାବେ ନ ସିଝିଛି, ସେତେ ସମୟ ଯାଏ ଆପଣ ଏମିତି ଗୋଳେଇ ଚାଲୁଥିବେ। ତାପରେ ମୁଁ ଏଠି କିଛି କଳା ଜିରା ଆଉ ଜୁଆଣି ସେଥିରେ ପକାଇଦେଲି। ତାପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଶାଗୁଟି ଭଲ ଭାବେ ସିଝିବା ଯାଏ ତାକୁ ଏମିତି ଗୋଳେଇ ଚାଲିଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଶାଗୁଟି ଅଳ୍ପ ସିଝିଗଲା ପରେ ମୁଁ ମଧ୍ୟ ଏଥିରେ କିଛି ଲୁଣ ଦେଇଦେଇଛି। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ତ ଏବେ ମୋର ଶାଗୁ ପାମ୍ପଡ଼ ବନେଇବା ପାଇଁ ଶାଗୁଟି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରି ଶାଗୁ ବ୍ୟାଟରଟିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଶାଗୁଟି ଥଣ୍ଡା ହେଲା ପରେ ମୁଁ ଛାତ ଉପରେ ଏମିତି ଗୋଟେ ଧଳା ସଫା ପଲିଥିନ୍ଟେ ପକାଇ ତା ଉପରେ ଗୋଲ ଗୋଲ ସାଇଜ୍ରେ ଶାଗୁ ପାମ୍ପଡ଼ ସବୁ ବନେଇଦେଲି। ଆଉ ପାମ୍ପଡ଼ ବନେଇଲା ବେଳେ ଧ୍ୟାନ ରଖିବେ, ପାମ୍ପଡ଼କୁ ଯେମିତି ଅଧିକ ପତଳା ନ କରିବେ। ପତଳା ହେଲେ ତାକୁ ଉଠେଇବାରେ ଅସୁବିଧା ହେବ ଆଉ ସେ ପାମ୍ପଡ଼ ଗୁଡ଼ା ସବୁ ଫାଟିଯିବ। ତ ମୁଁ ଏମିତି ଗୋଲ ସେପ୍ରେ ପାମ୍ପଡ଼ ସବୁକୁ ବନେଇ ଦେଇଥିଲି। ଏବେ ଦେଖନ୍ତୁ, ମୋର କେତେ ସାରା ପାମ୍ପଡ଼ ତିଆରି ହେଇଯାଇଛି। ମୁଁ ୟାକୁ ବର୍ତ୍ତମାନ ଗୋଟେ ଦିନ ଖରାରେ ଶୁଖିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଗୋଟେ ଦିନ ଖରାରେ ଶୁଖିଲା ପରେ ପାମ୍ପଡ଼ ସବୁ କେତେ ସୁନ୍ଦର ଉଠିଯାଇଛି। ଗୋଟେ ବି ପାମ୍ପଡ଼ ଭାଙ୍ଗି ନାହିଁ। ଚାଲନ୍ତୁ, ଏବେ ତାକୁ ଛାଣିକି ଦେଖିବା ପାମ୍ପଡ଼ଟି କେମିତି ହେଉଛି। ଦେଖନ୍ତୁ, ମୁଁ ପାମ୍ପଡ଼ ପୁରା ଗରମ ତେଲରେ ପକାଇକି ଛାଣିଲି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ପାମ୍ପଡ଼ଟି। ପାମ୍ପଡ଼ଟି ଛାଣିବା ପୂର୍ବରୁ ତେଲକୁ ପୁରା ଭଲ ଭାବେ ଗରମ କରିନେବେ। ଯଦି ତେଲ ଗରମ ନ ହୋଇଥିବ, ତ ପାମ୍ପଡ଼ଟି ଭଲ ଭାବେ ଫୁଲିବନି। ଏମିତି କରି ମୁଁ ମୋର ସବୁ ପାମ୍ପଡ଼ ଗୁଡ଼ା ଛାଣି ଦେଇଥିଲି। ଦେଖନ୍ତୁ, ମୋର ପାମ୍ପଡ଼ ସବୁ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଛି। ଏତେ ସବୁ ପାମ୍ପଡ଼ ମାତ୍ର ମୁଁ ଗୋଟେ ଦିନରେ ହିଁ ରେଡ଼ି କରିଦେଲି। ଗୋଟେ ଦିନରେ ବନେଇକି ତାକୁ ଖରାରେ ଶୁଖେଇକି ରେଡ଼ି ହେଇଗଲା ମୋର ପାମ୍ପଡ଼। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।